नमस्कार आपण देखुछन्ती खबर फटाफट किछि खबर देखिबा फटाफट रे किंतु वर्तमान नजर पकाइबा एक बड़ खबर उपरे आईटीआई छात्र छात्रि को हॉस्टल फी को छाड़ कले राज्य सरकार राज्यर सरकारी आईटीआई छात्र छात्रि को हॉस्टल फी एबे छाड़ हला हॉस्टल फी छाड़ करबा नै मुख्यमंत्री नवीन पटनायक घोषणा करिछन्ती जहाद्वारा उपकृत हेबे 30,000 सरकारी आईटीआई छात्र छात्रि 2020 अप्रैल रु डिसेंबर 9 मास जाय हॉस्टल फी देबेनी छात्र छात्रि 9 मासरे हॉस्टल फी बाबदकु जणकु देबाकु पडिथाता 1125 टका कोविड जोगु बन्द रहिथिला सरकारी आईटीआई हॉस्टल जेउति पाई कि हॉस्टल फी कु छाडा करिछंती मुख्यमंत्री नवीन पटनायक एवं एने घोषणा भी करिछंती अजेश मलिक अधिक सूचना देबा पाई फोन लाइन रे अछंती अजेश शिक्षा विभाग रे कहबा अनेक गुडी गुरुत्वपूर्ण पदक्षेप नेउछंती चलित थोर राज्य सरकार एबे आईटीआई छात्र छात्रिन को मध्ये हॉस्टल फी छाडा करा जाय छी गोटे भलो खबर कोन आसुछि प्रतिक्रिया नीता को देखंतु जदि कहबा ए कोविड समय रे जेतु छात्र छात्री माने जेतु हॉस्टल रे रही नांती विशेष करि सेही दृष्टि रु विचार करि आज मुख्यमंत्री भली निष्पत्ति नेछन्त अर्थात मुख्यमंत्री का कार्यालय पक्ष स्पष्ट आबे कहा जाय छी ते 9 मास रो आईटीआई छात्र छात्रा के पई 9 मास रो हॉस्टल फी छाड़ करा दिबो अर्थात एही अप्रैल टू डिसेंबर पर्यंत संपूर्ण भाव से हॉस्टल फी रही छाड़ कारण यही समय देखा जेहतु कौन छात्र छात्री हॉस्टल रही नए कारण कोविड कटना दृष्टि जहाँ की गाइडलाइन था से दृष्टि अनुमति मिल ना तेना रही नए दृष्टि से हॉस्टल फी छाड़ अर्थात देखिए ये पाखापाखि 30,000 छात्र छात्री उपकृत हे आप देखिए हॉस्टल फी जो देय बाबद पाखापाखि मासिक 125 टका लेखा दे था क्रम में देखिए जो टोटाल मोट भाव आप हिसाब करेंगे तेणु 1125 टका दबा पड़ी था नौ मस रे तेणु 1125 टका संपूर्ण भाव छाड़ कर अर्थात 30,000 देखिए पाखापाखि 4 कोटि टकर वर्तमान व्यवहार राज्य सरकार देते निज राज्य राज्यकोषर सरकार भरणा करेंगे कहीं ना कौटे आप देखिए जदि यो प्रक्रिया आप देखिए जो पूर्व मैट्रिक पिला फर्म फिलअप छाड़ कर मुख्यमंत्री से घोषणा करते अर्थात संपूर्ण भाव जो मैट्रिक परीक्षार्थी जो मैंने रोचा पाखापाखि 6 लक्ष परीक्षार्थी चलित बर्ष परीक्षा देते तेणु से फर्म फिलअप फी छाड़ कर पूर्व ए संक्रांत में विजु जनता छात्र विंग डिमांड करदी कोविड भितर जेहतु रोजगार हरई पर लोक तेणु से दृष्टि विचार कर पैसा नीभली कौन छात्र छात्री परीक्षा नदार बर्तमान सूचना राज्य सरकार का भल पदक्षेप बर्तमान हॉस्टल फी को छाड़ कर आईटीआई छात्र छात्री रमादेवी छात्री झराफुल मृत्यु घटन अभियुक्त राकेश को वर्तमान भुवनेश्वर अणाई स्वतंत्र पुलिस टीम धर्म विहार गेस्ट हाउस 201 नंबर रूम को आनी राकेश को आईठार ही क्राइम सीन रिक्रिएशन करा सेपटे जाजपुर एसपी राहुल पीआर कहते तदंत चली तदंत शेष होगा समस्त घटना जमापड़ रमादेवी छात्री झराफुल मृत्यु घटन अभियुक्त राकेश स्वाई को वर्तमान भुवनेश्वर अणाई जो धर्म विहार गेस्ट हाउस रे राकेश एवं झराफुल राति कटाई 201 नंबर रूम रे सेठारे आनी क्राइम सीन रिक्रिएशन करा एवं तदंत शेष होगा समस्त घटना जमापड़ बोली जाजपुर एसपी कही सारी गतकाली जाजपुर कुआखियारे जो राकेश झराफुल को नहीं फोपाड़ी से स्थान में राकेश को नहीं क्राइम सीन रिक्रिएशन करा डेमो देखा जाइथिला आज पुणी धर्म विहार गेस्ट हाउस रे राकेश को अणा जाई डेमो देखा किभली से आनी झराफुल को 201 नंबर रूम्रे कि रही से सबुर डेमो देखाइब राकेश वर्तमान धर्म विहार गेस्ट हाउस रे पहुंची स्वतंत्र पुलिस टीम जाजपुर धर्म विहार गेस्ट हाउस रे आनी राकेश को रखिछन्ति सुमंत सुंदर अधिक सूचना देवाई आम सहित अच्छा आम करेस्पोंडेंट सुमंत वर्तमान धर्म विहार गेस्ट हाउस रे राकेश पहुंची 201 नंबर रूम रे डेमो कर देखा कौन देखुं पुलिस अंधार रे बाड़ी बुलाउछु एजाए बर्तमान तदंत स्पष्ट चित्र सामने को आसी पारनी कारण जो तीनोटी सीसीटीवी फुटेज थिला जहाँ को वर्तमान पुलिस इनक्वारी करुछि किंतु गत काली जेतेबेले राकेश को लेकिन डेमो करथिला सीन रिक्रिएशन करथिला जाजपुर रे ये हूँ प्रथम प्रमाण जे जोठे राकेश आसिकरी ओए गेस्ट हाउस रही साई शिव गेस्ट हाउस ओए गेस्ट हाउस एवं यू
ସେ ନେଇକି ଯାଇଥିଲା ଝରାଫୁଲକୁ ସ୍କୁଟରରେ ବସେଇକି ନେଇଥିଲା ଏବଂ ତାର ମଧ୍ୟ ବନ୍ଧୁ ମଧ୍ୟ ବସିଥିଲେ। ତେଣୁ ସେ ଯେହେତୁ ବର୍ତ୍ତମାନ ପ୍ରଥମ ସ୍ଥାନ ଏଇଟା ଯେହେତୁ ଏଇଠି ସବୁ ପ୍ରକାର ଘଟଣା ଘଟିଥିଲା ଯାହାକୁ ବର୍ତ୍ତମାନ ନେଇକରି ପୋଲିସ ଆସି ପହଞ୍ଚିଛି। କମିଶନରେଟ ପୋଲିସ ସହଯୋଗ କରୁଛି। ଯାଜପୁର ପୋଲିସ ଆସି ବର୍ତ୍ତମାନ ସିନ୍ ରିକ୍ରିଏସନ କରୁଛି, ଅର୍ଥାତ୍ ଡେମୋ ଦେଖାଉଛି ରାକେଶ ଯେ ରୁମ୍ ନମ୍ବର 201ରେ କଣ ଏମିତି ଘଟିଥିଲା, କଣ ଏମିତି ଅଘଟଣ ଘଟିଥିଲା ଯାହାଫଳରେ ମଧ୍ୟ ଝରାଫୁଲ ଝଡ଼ିଗଲେ ବା ତାଙ୍କ ଜୀବନ ଚାଲିଗଲା। ଏବଂ ପ୍ରକୃତରେ ତାଙ୍କ ମୃତ୍ୟୁ ପଛର କାରଣ କ'ଣ, ଯେ କିଭଳି ତାଙ୍କର ମୃତ୍ୟୁ ହେଲା, ଏ ମୃତ୍ୟୁ ପଛର କାରଣ କ'ଣ, ସେ ସଂକ୍ରାନ୍ତରେ ଖୋଳତାଡ଼ କରୁଛି ପୋଲିସ। ଯେହେତୁ 5 ଦିନ ହେଇଗଲାଣି ପୋଲିସ ଏଯାଏ ବର୍ତ୍ତମାନ ସ୍ପଷ୍ଟ ସୁରା କିଛି ପାଉନି। ତେଣୁ ଏଇ ଯେଉଁ ରୁମ୍ରେ ଏମିତି କ'ଣ ଘଟିଲା ରାତିରେ, ସେଦିନ କାଳ ରାତିର କ'ଣ ଥିଲା କାହାଣୀ, ତେଣୁ ଯାହା ଉପରେ ମଧ୍ୟ ପରଦା ହଟାଇବା ପାଇଁ ଚେଷ୍ଟା କରୁଛି ପୋଲିସ। ଅର୍ଥାତ୍ ଯଦି ଆମେ କହିବା ଯେହେତୁ ଝରାଫୁଲ ଅସୁସ୍ଥ ଥିଲେ ଏବଂ ବ୍ରଦର୍ସ ରେଷ୍ଟୁରାଣ୍ଟ ବା ହୋଟେଲରେ ଖାଇଥିଲେ, ରାକେଶ ଖାଇଥିଲେ ଏବଂ ଝରାଫୁଲ ଖାଇନଥିଲେ, ସେଠି ଅମଙ୍ଗ ହୋଇଥିଲେ, ଖାଇବା ପାଇଁ ବାନ୍ତି କରିଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ଦିନ 1:55ରେ ଛାଡ଼ିବା ପରେ ଏଠି ଆସିକି ଓଏ ଗେଷ୍ଟ ହାଉସରେ ପହଞ୍ଚିଥିଲେ ଏବଂ ସେଠି 26 ତାରିଖ ରାତି ବିତେଇଥିଲେ, ଯାହା ମଧ୍ୟ ପ୍ରମାଣ ରହିଛି। ତେଣୁ 26 ତାରିଖ ରାତିରେ ଯେ ଏମିତି କ'ଣ ଅସୁବିଧା ହେଲା ଯାହାଫଳରେ ଝରାଫୁଲଙ୍କ ଜୀବନ ଚାଲିଗଲା, ଯାହାକୁ ନେଇକି ବର୍ତ୍ତମାନ ପୋଲିସ ଇନକ୍ୱାରି କରୁଛି। ଏବେ ଯାହା ବର୍ତ୍ତମାନ ପହଞ୍ଚିଛି, ଯଦି ଆମେ କହିବା କିଛି ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଅତ୍ୟଧିକ ମେଡିସିନ ଖାଇଥିଲେ କି, କିମ୍ବା କୌଣସି ମାତ୍ରାଧିକ ଶାରୀରିକ ସମ୍ପର୍କ ପାଇଁ ମେଡିସିନ ନେଇଥିଲେ କି, ତା ସାଙ୍ଗରେ କିଛି ନିଶା ସେବନ କରିଥିଲେ କି, କିମ୍ବା ଆକସ୍ମିକ ଭାବରେ ତାଙ୍କର ହାର୍ଟଚୋକ୍ ହେଲା, ତା ସହିତ ମଧ୍ୟ ତାକୁ ମାରି ଦିଆଯାଇଛି କି, ଏମିତି ଅନେକ ପ୍ରଶ୍ନ ରହିଛି ସାମ୍ନାକୁ ଆସୁଛି। ଅର୍ଥାତ୍ ଯଦି ଆମେ କହିବା ମୋଟାମୋଟି ଭାବରେ ପୋଲିସ ଇନଭେଷ୍ଟିଗେସନ କରୁଛି। ଦ୍ୱିତୀୟ କଥା ହେଉଛି, ଯଦିଓ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିନି ବା ଏ ସଂକ୍ରାନ୍ତରେ ସାର୍ବଜନୀନ କରିନି ପୋଲିସର ତଦନ୍ତ ତରିକା ଉପରେ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହୋଇଛି। ଏଇଥିପାଇଁ କାରଣ ପୋଲିସର ଇନଭେଷ୍ଟିଗେସନ ପାର୍ଟ ସେମିତି କିଛି ହେଇପାରିନି ଯାହା ସାର୍ବଜନୀନ ହେଇପାରିନି। ଏଇଥିପାଇଁ ଆମେ କହୁଛୁ ଯେ ପୋଲିସ ଯେଉଁ ତରିକାରେ ଇନକ୍ୱାରି କରୁଛି କେବଳ 3 ସିସିଟିଭି ଫୁଟେଜକୁ ନେଇକି ଇନକ୍ୱାରି କରୁଛି, ଏବଂ ପୋଲିସ ଯେଉଁ ଦିଗକୁ ନେଇକି ବର୍ତ୍ତମାନ ଇନକ୍ୱାରି କରୁଛି 3 ସିସିଟିଭିର ଫୁଟେଜକୁ ନେଇକି ଇନକ୍ୱାରି କରୁଛି। ଯଦି ଆମେ କହିବା ଗୋଟେ ଯାଜପୁରର ସିସିଟିଭି ଫୁଟେଜ, ଗୋଟେ ହେଉଛି ଓଏ ଗେଷ୍ଟ ହାଉସ ସାଇସି ଗେଷ୍ଟ ହାଉସର ସିସିଟିଭି ଫୁଟେଜ, ଏବଂ ଅନ୍ୟଟି ହେଉଛି ଯେଉଁଟା ରହିଛି ଲିଙ୍ଗରାଜ ଷ୍ଟେସନ ପାଖରେ ବ୍ରଦର୍ସ ରେଷ୍ଟୁରାଣ୍ଟର ସିସିଟିଭି ଫୁଟେଜକୁ ନେଇକି ପୋଲିସ ଇନକ୍ୱାରି କରୁଛି। କିନ୍ତୁ ପୋଲିସ ଏଯାଏଁ ନିଜ ଉଦ୍ୟମରେ ଏ ତଦନ୍ତ ଉପରୁ ପରଦା ହଟେଇ ପାରୁନି। ଏବେ କିନ୍ତୁ ଯେହେତୁ ପୋଲିସ ପହଞ୍ଚି ସାରିଛି ବର୍ତ୍ତମାନ ସାଇସି ଗେଷ୍ଟ ହାଉସରେ, ରାକେଶକୁ ସାଙ୍ଗରେ ନେଇଛି, ସେ ସିନ୍ ରିକ୍ରିଏସନ କରୁଛି ଯେ କ'ଣ ଘଟିଥିଲା ସେ ରାତିରେ ବା କିଭଳି ଭାବରେ ତାଙ୍କର ରାତି କଟିଥିଲା ଏବଂ କେତେ ସମୟ ସେମାନେ କିଛି ପାଟିତୁଣ୍ଡ ହୋଇଥିଲା କି, ଉଭୟଙ୍କ ଭିତରେ କିଛି ମନାନ୍ତର ମତାନ୍ତର ହୋଇଥିଲା କି, ଏବଂ କେତେ ମାତ୍ରାରେ ଅସୁସ୍ଥ ଥିଲେ, ଯଦି ଅସୁସ୍ଥ ଥିଲେ କାହିଁକି ତାଙ୍କୁ ବର୍ତ୍ତମାନ ମେଡିକାଲ ନେଲାନି, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ପୋଲିସ ପଚାରୁଛି ରାକେଶକୁ। ଅପରପକ୍ଷରେ ରାକେଶଙ୍କର ଯିଏ ବନ୍ଧୁ ଶେଖର, ସିଏ ବର୍ତ୍ତମାନ ଫେରାର ଅଛନ୍ତି, ଯାହାକୁ ବର୍ତ୍ତମାନ ଧରିପାରେନି ପୋଲିସ। ତେଣୁ ତାଙ୍କୁ ଧରିବା ପରେ ମଧ୍ୟ ଆଉ ଗୋଟେ ଚିତ୍ର ସାମ୍ନାକୁ ଆସନ୍ତା ବା ତଦନ୍ତ ଉପରୁ ପରଦା ହଟିପାରନ୍ତା। ତେଣୁ ଏ ଯେଉଁ ଆପଣ ରୁମ୍ ଦେଖୁଛନ୍ତି, ରୁମ୍ ନମ୍ବର 101 ଯାହା ଉପରେ ବର୍ତ୍ତମାନ ରହିଛି 201, ତେଣୁ ଯେଉଁଠି ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ ଚାଲିଛି ବା ଡେମୋ ଦେଖାଯାଉଛି, 101ର ଚିତ୍ର ଆପଣ ଭଲ ଭାବେ ଦେଖିପାରୁଥିବେ। ଇଏ ହେଉଛି ହୋଟେଲ ଭିତରର ଚିତ୍ର ଯାହା ରହିଛି 201, ଯେଉଁଠି ଉପରକୁ ଯାଇଥିଲେ 201 ନମ୍ବର ରୁମ୍କୁ ନିଜେ ରାକେଶ ତାଙ୍କୁ ନେଇକି ଯାଇଥିଲେ। ତେଣୁ ଏ ଯେଉଁ ଭିତରର ସିସିଟିଭି ଫୁଟେଜକୁ ବର୍ତ୍ତମାନ ପୋଲିସ ଜବତ କରିଛି, ହାର୍ଡ ଡିସ୍କ ଜବତ କରିଛି, ଏବଂ ଯାହା ମଧ୍ୟ ଭିତରେ ରହିଥିଲା ବାହାରେ ରହିଥିଲା ଡଷ୍ଟବିନ୍ର ମଧ୍ୟ ସାଇଣ୍ଟିଫିକ ଟିମ୍ ପୂର୍ବରୁ ନେଇସାରିଛି, ଯାହା ସବୁ ବିଭିନ୍ନ ପ୍ରକାର ତାଙ୍କର ପ୍ରପର ଏଭିଡେନ୍ସ ଦରକାର ଅଛି ଇନକ୍ୱାରି ପାଇଁ। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ତଥ୍ୟ ସଂଗ୍ରହ ଆବଶ୍ୟକ ଥିଲା। ଡଷ୍ଟବିନ୍ର ମଧ୍ୟ କିଛି ଇକ୍ୱିପମେଣ୍ଟ ପାଇଛି ବା ସାମଗ୍ରୀ ପାଇଛି, ଏବଂ ଅପରପକ୍ଷରେ ଯଦି କହିବା ସେ ଯେଉଁ ରାତିରେ ଯେଉଁ ସମୟଟି କାଟିଥିଲେ, ତେଣୁ ସେ ସମୟ କାଟିବାର ଶୈଳୀ କିଭଳି ଥିଲା, ତାଙ୍କ ଜୀବନଚର୍ଯ୍ୟା କିଭଳି ଥିଲା, ସେ ସଂକ୍ରାନ୍ତରେ ମଧ୍ୟ ଜାଣିବା ପାଇଁ ବର୍ତ୍ତମାନ ଖୋଳତାଡ଼ କରୁଛି ପୋଲିସ। ଏବେ କଥା ହେଉଛି ପୋଲିସ କେଉଁ ତରିକାରେ ବର୍ତ୍ତମାନ ଇନକ୍ୱାରି କରୁଛି, କାରଣ ଯେହେତୁ 5 ଦିନ ହେଇଗଲାଣି ଏ ସଂକ୍ରାନ୍ତରେ ପୋଲିସ ଏଯାଏ ତଦନ୍ତ ତରିକାକୁ ନେଇକି ଅନେକ ପ୍ରଶ୍ନ ସୃଷ୍ଟି ହେଲାଣି। କାରଣ ଗୋଟିଏ ପଟେ ପୋଷ୍ଟମର୍ଟମ ରିପୋର୍ଟ ସାର୍ବଜନୀନ କରିନି ପୋଲିସ, ଏସ୍ପି କହୁଛନ୍ତି, ଯାଜପୁର ଏସ୍ପି କହୁଛନ୍ତି ଯେ ଇନକ୍ୱାରି ଚାଲିଛି, କିନ୍ତୁ ଇନକ୍ୱାରି କ'ଣ ଚାଲିଛି, କ'ଣ ସୁରାକ ମିଳିଛି, ଏ ବିଷକ୍ରିୟାଜନିତ ମୃତ୍ୟୁ ନା ଆତ୍ମହତ୍ୟା ନା ତାଙ୍କୁ ମାରି ଦିଆଯାଇଛି, ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ସ୍ପଷ୍ଟ ମତ ପୋଷଣ କରିପାରୁନି। ପୋଲିସ କେବଳ ଅନ୍ଧାରରେ ବାଡ଼ି ବୁଲାଉଛି, ଉପର ଠାଉରିଆ ଭାବରେ ଗଣମାଧ୍ୟମକୁ ତଥ୍ୟ ରଖୁଛି, କିନ୍ତୁ ଭିତରେ ତଥ୍ୟ କ'ଣ, ବାସ୍ତବିକ ଅସଲ ତଥ୍ୟ କ'ଣ, କାହିଁକି ମରିଗଲ ଝରାଫୁଲ, ସେ ତାଙ୍କର ଆକସ୍ମିକ ମୃତ୍ୟୁ ନା ସ୍ୱାଭାବିକ ଭାବରେ ମୃତ୍ୟୁ ହୋଇଛି, କିମ୍ବା କି ତାଙ୍କୁ ମାରି ଦିଆଯାଇଛି କି ଆତ୍ମହତ୍ୟା କରିଛନ୍ତି, ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ସ୍ପଷ୍ଟ ମତ ପୋଷଣ କରିପାରୁନି। ଏବେ କିନ୍ତୁ କଥା ହେଉଛି ପୋଲିସ ଯେହେତୁ ଇନକ୍ୱାରି କରୁଛି,
ଇନକ୍ୱାରୀର ଦିଗ କ'ଣ ରହୁଛି, କାରଣ ଏପଟେ କମିଶନରେଟ୍ ପୋଲିସ ସାହାଯ୍ୟ ସହଯୋଗ କରୁଛି ଯାଜପୁର ପୋଲିସକୁ, ଯାଜପୁର ପୋଲିସ ବର୍ତ୍ତମାନ ଇନକ୍ୱାରୀ କରୁଛି, କିନ୍ତୁ ଇନକ୍ୱାରୀ କେବଳ ସିସିଟିଭି ଫୁଟେଜ୍ ଆଧାରରେ କରାଯାଇଛି। ଯଦି ସିସିଟିଭି ଫୁଟେଜ୍ ନଥାନ୍ତା, ଯଦି ତିନୋଟି ଚିତ୍ର ସାମ୍ନାକୁ ଆସିନଥାନ୍ତା, ତେବେ ହୁଏତ ପୋଲିସ ତଦନ୍ତର ବାଟବଣା ହୋଇଥାନ୍ତା ବା ପୋଲିସ ଅନ୍ଧାରରେ ଏମିତି ବାଡ଼ି ବୁଲାଇଥାନ୍ତା। ତେଣୁ ଏ ସିସିଟିଭି ଫୁଟେଜ୍ ହିଁ ପୋଲିସକୁ ବିଶେଷ ଭାବରେ ସହାୟକ ହେଉଛି, କେବଳ ସହାୟକ ହେଉନି ତଦନ୍ତର ଗତିକୁ ମଧ୍ୟ ଆଗକୁ ନେଉଛି। ତ ସୁମନ୍ତ, ଯାହା ଆପଣ କହିଲେ କେବଳ ଅନ୍ଧାରରେ ବାଡ଼ି ବୁଲାଉଛି ଏବଂ ସିସିଟିଭି ଫୁଟେଜକୁ ଆଧାର କରି ହିଁ ବର୍ତ୍ତମାନ ସୁଦ୍ଧା ଯେତିକି ତଦନ୍ତ ପୋଲିସ କଲାଣି, ପ୍ରଥମେ ଆସି ଯାଜପୁରରୁ ପୋଲିସ ଆସି ଗେଷ୍ଟ ହାଉସରେ ପହଞ୍ଚିଥିଲେ କିଛିଦିନ ତଳେ, ପୁଣି ବର୍ତ୍ତମାନ ରାକେଶକୁ ଆଣି ଡେମୋ କରାଉଛନ୍ତି, ଗତକାଲି ମଧ୍ୟ ଯାଜପୁରର ଯେଉଁ କୁଆଖିଆରେ ଯେଉଁଠି ରାକେଶ ନେଇ ଫୋପାଡ଼ିଥିଲେ ଝରାପୁଲଙ୍କୁ ସେଠି ମଧ୍ୟ ଡେମୋ କରାଯାଇଥିଲା, ତା ପୂର୍ବରୁ ତିନିଟି ସିସିଟିଭି ଫୁଟେଜ ତାକୁ ଆଧାର କରି ତଦନ୍ତ ଆଗକୁ ଯାଉଛି। ଏ ଭିତରେ କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ କୌଣସି ଚିତ୍ର ସ୍ପଷ୍ଟ ହୋଇପାରୁନି, ତ ଆମେ କହିପାରିବା ବର୍ତ୍ତମାନ ବି ସେହି ରହସ୍ୟ ଘେରରେ ରହିଛି। ରହସ୍ୟ ଏ ମୃତ୍ୟୁ ହେଉଛି ଗୋଟେ ରହସ୍ୟଜନକ ମୃତ୍ୟୁ, ଏ ମୃତ୍ୟୁ ଉପରୁ ପରଦା ହଟାଇବା ପୋଲିସର କାମ, ଯାହା ପୋଲିସ କରିପାରେନି। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ, ବର୍ତ୍ତମାନ ଆସୁଛନ୍ତି ଏବଂ ଯେଉଁମାନେ ଅଛନ୍ତି ଏସ୍ଡିପିଓ ଆସୁଛନ୍ତି, ରାକେଶ ଆସୁଛି, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଥିବେ, ଫାଷ୍ଟ ଭିଜୁଆଲ ନ୍ୟୁଜ୍ 18 ରେ କିଭଳି ଭାବରେ ରାକେଶକୁ ବାହାରକୁ ଅଣାଯାଉଛି, ଓଏ ଗେଷ୍ଟ କର୍ମଚାରୀ କାମ କରୁଛନ୍ତି ତାଙ୍କୁ ଇଣ୍ଟରୋଗେଟ କରାଯାଇଛି ଏବଂ ଯାହା ପ୍ରମାଣ ଅଛନ୍ତି ପାଖରେ, ଯେ ସାର୍ ଜାଣିବା ପାଇଁ ଚାହିଁବେ ଆପଣଙ୍କ ଏସ୍ଡିପିଓ ସାର୍ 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 କ୍ରାଇମ୍ ସିନ୍ ରେକେଟ୍ ନେଇ ଆପଣ ସ୍ପଷ୍ଟ ଭିଜୁଆଲ ଦେଖୁଥିବେ ରାକେଶର, ରାକେଶ ହାଫ୍ ପ୍ୟାଣ୍ଟ ପିନ୍ଧିଛି ଏବଂ ବିଶ୍ୱାସ କରିକି ତାକୁ ପୋଲିସ ଆଣି କ୍ରାଇମ୍ ସିନ୍ ରିକ୍ରେସନ୍ କରିଛି। ସ୍ପଷ୍ଟ ଚିତ୍ର ଆପଣ ଦେଖୁଛନ୍ତି ଯେ ପୋଲିସର ପାରିବା ପରିବା ଉପରେ ଅନେକ ଥର ପ୍ରଶ୍ନ ସୃଷ୍ଟି ହୋଇଛି ବିଭିନ୍ନ କେସ୍ରେ, ତେଣୁ ଏଠି ପୋଲିସ କିଭଳି ଭାବରେ ଇନକ୍ୱାରୀ କରୁଛି ତାହା ଦେଖିବାର କଥା, କାରଣ ରାଜ୍ୟବାସୀଠୁ ଆରମ୍ଭ କରି ଅନେକ ଷ୍ଟୁଡେଣ୍ଟ ମଧ୍ୟ ଆଶା ରଖିଛନ୍ତି, ଯେ ରମାଦେବୀ ଛାତ୍ରୀ ମଧ୍ୟ ଦାବି କରିଥିଲେ ଯେ ଏ ଘଟଣା ଉପରେ ପୋଲିସ ପରଦା ହଟାଇବା ଉଚିତ। ସେପଟେ ଏ ଯେଉଁ କେବଳ ସିସିଟିଭି ଫୁଟେଜକୁ ଆଧାର କରିକି ପୋଲିସ ଇନକ୍ୱାରୀ କରୁଛି, ଯେହେତୁ ଓଏ ଗେଷ୍ଟ ହାଉସରୁ କ'ଣ ସିସିଟିଭି ଫୁଟେଜ ପାଇଛି ପୋଲିସ, ଏ ସଂକ୍ରାନ୍ତରେ ପୋଲିସ ସ୍ପଷ୍ଟ ମତ ପୋଷଣ କରିବ କି? ସାର୍ ସାର୍ ଦେଖାଇବା ଆମେ ଆପଣଙ୍କୁ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଧର୍ମ ବିହାର ଗେଷ୍ଟ ହାଉସରୁ ରାକେଶ, ଯିଏ ଅଭିଯୁକ୍ତ, ଯିଏ ଝରାଫୁଲକୁ ଆଣି ଗେଷ୍ଟ ହାଉସରେ ଦେଖିପାରୁଛନ୍ତି ବର୍ତ୍ତମାନ ଝରାଫୁଲ ମୃତ୍ୟୁ ଘଟଣାର ରହସ୍ୟ ବର୍ତ୍ତମାନ ବି ରହସ୍ୟ ଘେରରେ ହିଁ ଅଛି, ଏବଂ ବର୍ତ୍ତମାନ ଧର୍ମବିହାର ଗେଷ୍ଟ ହାଉସ ଯାହା ବର୍ତ୍ତମାନ କହିପାରିବା ଧର୍ମବିହାର ଗେଷ୍ଟ ହାଉସରେ ବର୍ତ୍ତମାନ ରାକେଶକୁ ଅଣାଯାଇ ଡେମୋ ଦେଖାଯାଇଛି, ରାକେଶ କିଭଳି ସେ ଝରାଫୁଲକୁ ଆଣିଥିଲା ଏବଂ 201 ନମ୍ବର ରୁମ୍ରେ ରଖିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ପୂର୍ବରୁ ହିଁ ମୃତ୍ୟୁ ହୋଇଥିଲା ନା ସେହି ରାତିରେ ହିଁ ମୃତ୍ୟୁ ହୋଇଥିଲା ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନାହିଁ ପୋଲିସ ତରଫରୁ, ଯେହେତୁ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଝରାଫୁଲ ମୃତ୍ୟୁକୁ ନେଇ। ସୁମନ୍ତ, ଯାହା ଆପଣ ଚିତ୍ର ଦେଖୁଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା ମଧ୍ୟ କଲେ କିନ୍ତୁ ପ୍ରତିକ୍ରିୟା ଦେଉନାହାନ୍ତି କୌଣସି ସ୍ତରରେ ବିଭାଗୀୟ ଅଧିକାରୀ ଏବଂ ପୋଲିସ ଯେଉଁମାନେ ତଦନ୍ତ କରୁଛନ୍ତି। ଏସ୍ଡିପିଓ ଏବଂ ଆଇଆଇସି କିଛି କହିବାକୁ ନାରାଜ, କାରଣ ପୋଲିସ ଏ ଯେଉଁ ଇନକ୍ୱାରୀ କରୁଛି ଏ ଇନକ୍ୱାରୀ ତରିକାକୁ ନେଇକି ପ୍ରଶ୍ନ ଉଠିଛି, ଏଇଥିପାଇଁ କେବଳ ସିସିଟିଭି ଫୁଟେଜରେ ପୋଲିସର ଇନକ୍ୱାରୀ ସୀମିତ ରହିଛି, ପୋଲିସ ଏ ଘଟଣା ଉପରେ ଏଯାଏଁ ପରଦା ହଟାଇ ପାରେନି ଏବଂ ଭିତରେ କ'ଣ ଘଟିଲା
क्राइम सीन रिएक्शन कौन करागला ए संक्रांत रे पुलिस को सर जने पे चाहबे अपन जे लोकल लोक जे को कहबे ए घटना गुडी पुलिस रे हाथ अछि तबे मोटामोटी जहां बर्तमान आमे कही परबा जे इंक्वायरी करूची पुलिस जेतु गोटे पटे जाजपुर रे क्राइम ଗତକାଲି ଯାଜପୁରରେ ମଧ୍ୟ କୁଆଖିଆ ପାଖରେ ଡେମୋ କରାଯାଇଥିଲା କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ଆସୁନାହିଁ କାହିଁକି ଏ ଘଟଣାରେ ପୋଲିସ କାହିଁ କିଛି ମୁହଁ ଖୋଲୁନାହାନ୍ତି ହୁଏତ ପୋଲିସ ତଦନ୍ତ ଚାଲିଛି ଏଟାକୁ କୌଣସି ଜିନିଷକୁ ପବ୍ଲିକ କରିବାକୁ ଚାହୁଁନାହାନ୍ତି ସେଇଥିପାଇଁ ସେ କହୁନାହାନ୍ତି କିନ୍ତୁ ପୋଲିସ ଯେହେତୁ ଏଥିରେ ସମସ୍ତ ପ୍ରାୟ ଓଡ଼ିଶା କ'ଣ ଓଡ଼ିଶା ବାହାର ଲୋକ ମଧ୍ୟ ଏହାକୁ କ'ଣ ହେଲା ଝରାପୁରର ପ୍ରକୃତ ରହସ୍ୟ କ'ଣ ଜଣାପଡ଼ୁନି ତେଣୁ ପୋଲିସ ମଧ୍ୟ ନିଜ ଆଡ଼ୁ କିଛି କହିବା କଥା ସେ ଯାହା ହଉ ଯେହେତୁ ରିମାଣ୍ଡ ପିରିୟଡ଼ଟା ସରିନି ବୋଧେ କାଲି ରିମାଣ୍ଡ ପିରିୟଡ଼ଟା ସରିବ ତାପରେ ବୋଧେ ହୁଏତ ପୋଲିସ ଏଟାକୁ ସାର୍ବଜନୀନ କରିପାରିବ ଯେ କ'ଣ ସେ ପାଇଲେ ରାକେଶ ଠାରୁ ଏବଂ ରାକେଶକୁ ଯୋଉ ନେଇକି ବିଭିନ୍ନ ଜାଗାକୁ ଯାଉଛନ୍ତି ସେ ଧର୍ମବିହାରକୁ କୁହନ୍ତୁ ସେ ଯୋଉଠି ତାଙ୍କର ଝରାଫୁଲର ଶବକୁ ପାଟିଥିଲେ ମୋ ମତରେ କିନ୍ତୁ ଗୋଟେ କଥା ଯେ ରିମାଣ୍ଡ ପିରିୟଡ଼ ସରିଲା ପରେ ହିଁ କହିବାଟା ଉଚିତ ହବ କାହିଁକିନା କିଛିଟା ଜିନିଷକୁ ହୁଏତ ରାକେଶର ପରିବାର ଲୋକ ବା ଅନ୍ୟମାନେ ଏସବୁକୁ ଦେଖୁଥିବେ ତେଣୁ ତ ସାଧାରଣତଃ ତଦନ୍ତଟାକୁ ଗୋପନୀୟତା ରଖାଯାଇଥାଏ କିନ୍ତୁ ଶ୍ରୀଯୁକ୍ତ ଦାସ ଦେଖନ୍ତୁ ଅନ୍ୟ ସବୁ ଅନେକ ବଡ ବଡ କ୍ରାଇମ ଘଟିଛି ପୂର୍ବରୁ ମଧ୍ୟ କିନ୍ତୁ ସେ କ୍ଷେତ୍ରରେ ପୋଲିସ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କ'ଣ କେମିତି ଘଟିଛି କିନ୍ତୁ ଏ କ୍ଷେତ୍ରରେ ପୋଲିସ ଏକଦମ ନିରବ ଦ୍ରଷ୍ଟା ନାଇଁ ମୋ ମତରେ ତ ପୋଲିସ କୌଣସି କେସରେ ମଧ୍ୟ କୌଣସି ଜିନିଷକୁ ସାର୍ବଜନୀନ କରିବା ଉଚିତ ନୁହଁ କାହିଁକି ନା ତଦନ୍ତଟା ସବୁବେଳେ ତଦନ୍ତ ହିଁ ଥାଏ ତଦନ୍ତ ସରିଲା ପରେ ଯେଉଁ ଚାର୍ଜସିଟ୍ ଦିଆଯାଏ କିନ୍ତୁ ଆଜିକାଲି ତ ବହୁତ କିଛି ହେଇପାରୁଛି ପୋଲିସ ମାନେ ପ୍ରେସ କନଫରେନ୍ସ କରୁଛନ୍ତି ପୋଲିସ ମାନେ ବିଭିନ୍ନ ପ୍ରକାର କରୁଛନ୍ତି ଆମେ କହିପାରିବା ନୟାଗଡ଼ କେସରେ ଯୋଉ କଥା ପ୍ରେସ କନଫରେନ୍ସ ହେଲା ସେସବୁ ତେଣୁ ମୋ ମତରେ ତ ମୁଁ ଜଣେ ଆଇନଜୀବୀ ହିସାବରେ କହିବି ଯେ ତାକୁ ପୋଲିସ କିଛି ମାତ୍ରାରେ ଗୋପନୀୟତା ରଖିବା ଉଚିତ ସବୁ ଜିନିଷକୁ ଖୁଲାସା କରିବାଟା ଉଚିତ ନାହିଁ କାହିଁକିନା ଆପଣ ଦେଖିପାରିବେ ଯେ ବିଭିନ୍ନ ସମୟରେ ମଧ୍ୟ ଆପଣ ଭାବୁଛନ୍ତି ଯେତେବେଳେ ଜିନିଷଟି ସାର୍ବଜନୀନ ହେଇଯାଉଛି ଆଉ ଗୋଟେ ଆଲୋଚନାକୁ ଆସୁଛି ସେତେବେଳେ ବେଳେବେଳେ ବିଭିନ୍ନ କଥା ମଧ୍ୟ ପୋଲିସକୁ ବାଧା ବିଘ୍ନ ଆସିଥାଏ ଯେମିତି ଆପଣ ଦେଖନ୍ତୁ ଧର୍ମବିହାର ଗେଷ୍ଟ ହାଉସ୍ ତାକୁ ସେ ଗେଷ୍ଟ ହାଉସ୍ କୌଣସି ପ୍ରମାଣ ଯାହା ବି ଥିଲା ସେଠି ସେ ଗେଷ୍ଟ ହାଉସ୍ ର ଯୋଉମାନେ ଅଛନ୍ତି କର୍ମଚାରୀ ମାନେ ସେ ତାର ରୁମ୍କୁ କୁହନ୍ତୁ ସେଠି ଯେଉଁ ବ୍ୟବହାର ହେଇଥିବା ଆପଣ ବେଡ୍ସିଟ୍କୁ କୁହନ୍ତୁ ସେଠି ଅନ୍ୟାନ୍ୟ ଜିନିଷକୁ ମଧ୍ୟ ସେମାନେ ତାକୁ ପରିଷ୍କାର କରିଥିଲେ ବା ସେଠି ଯାହା କୌଣସି ଜିନିଷ ଥିଲା ସେଥିରେ ଆଉ ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ଗଲେ କିଛି ସୁରାକ ବି ପାଇପାରିଲେନି ତେଣୁ କେତେବେଳେ ତ କିଛି ନା କିଛି ଦେଖିବାକୁ ପଡିବ ଯେ କିଛି ଜିନିଷକୁ ଟିକେ ଆଲୋଚନାକୁ ଆଣିବା ମଧ୍ୟ ଠିକ୍ ନୁହଁ କିନ୍ତୁ ଯେହେତୁ ଆପଣ ଝରାଫୁଲ କେସ କହୁଛନ୍ତି ଯେହେତୁ ଗୋଟେ ରିମାଣ୍ଡ ଅଛି ଏବଂ ସିଏ ବର୍ତ୍ତମାନ ଜୁଡିସିଆଲ କଷ୍ଟଡିରୁ ପୋଲିସ କଷ୍ଟଡିରୁ ଆସୁଛି ମାନ୍ୟବର ଅଦାଲତର ଆଦେଶ ଅନୁସାରେ ତେଣୁ ହୁଏତ ସେ କାଲି ପରେ କିଛି ଜିନିଷଟିକୁ ସାର୍ବଜନୀନ କରିପାରନ୍ତି କିନ୍ତୁ ଗୋଟେ କଥା ଆପଣ ମନେ ରଖନ୍ତୁ ଯେ ଯୋଉ ଜିନିଷଟିକୁ ଆମେ ଇନଭେଷ୍ଟିଗେସନ କରୁଛୁ ସେଇ ଜିନିଷଟିକୁ ଯେତେବେଳେ ଇନଭେଷ୍ଟିଗେସନଟା କମ୍ପ୍ଲିଟ୍ ହେଲା ଯାଏ ମଧ୍ୟ ରଖିବା କଥା ତାକୁ ଯୋଉଟାକି ଆପଣ ଦେଖିପାରିବେ ଯେ ଆପଣଙ୍କର ପୋଲିସ ମାନୁଆଲ ମଧ୍ୟ ଯାଆନ୍ତୁ ଯେ ପୋଲିସ ର ମଧ୍ୟ କିଛି କର୍ତ୍ତବ୍ୟ ରହୁଛି ଦାୟିତ୍ୱବୋଧ ରହୁଛି ଏବଂ ତା ଛଡ଼ା ମଧ୍ୟ ପବ୍ଲିକର ମଧ୍ୟ କୌଣସି ଇଚ୍ଛା ରହୁଛି ଜାଣିବା ପାଇଁ ଯେ କ'ଣ ଘଟଣାଟି କ'ଣ ପ୍ରକୃତରେ ହେଇଥିଲା ଏବଂ କ'ଣ କାହା ପାଇଁ ସେ ମରିଲା ଯେହେତୁ ଏଇଟା ଏତେ ଗୋଟେ ପୋଷ୍ଟମର୍ଟମ ରିପୋର୍ଟରେ ଡାକ୍ତର କହୁଛନ୍ତି ଯେ ଝରାଫୁଲର କୌଣସି ଏକ୍ସଟର୍ନାଲ ଇଞ୍ଜୁରି ବା ଇଣ୍ଟର୍ନାଲ ଇଞ୍ଜୁରି ନଥିଲା ଏବଂ କେତେବେଳେ ଡାକ୍ତର ମଧ୍ୟ କହୁଛନ୍ତି ଯେ ଏଇଟା ଗୋଟେ ଶ୍ୱାସରୋଧ ପାଇଁ ଏଇଟା ହେଇଛି ବୋଲି କୁହାଯାଉଛି ଯେଉଁଟାକୁ ମଧ୍ୟ ଗୋଟେ ଦିଲେମା ଭିତରେ ଅଛି ଯେହେତୁ ତାର ଯୋଉ ଫୁଡ୍ କଣ୍ଟେଣ୍ଟକୁ ଯାଇଛି ଏସ୍ଏଫ୍ଏସ୍ଏଲ୍କୁ ତାର ଇଏ ପାଇଁ ପରୀକ୍ଷା ପାଇଁ ପରୀକ୍ଷାଗାର ହୁଏତ ଆସିଲା ପରେ ସେଠି ଆମେ ଯେମିତି କହୁଥିଲୁ ଯେ ଚାରିଟି ପାଞ୍ଚଟି ଗ୍ରାଉଣ୍ଡରେ ଆମେ ପବ୍ଲିକ ମାନେ ହେବା ପୋଲିସ ବିଭାଗକୁ ଚାରି ପାଞ୍ଚଟି ଗ୍ରାଉଣ୍ଡରେ ଏଇଟାକୁ ଇନ୍ଭେଷ୍ଟିଗେସନ୍ କରିଛି ଯେମିତି କାହିଁକି ରାକେଶ ତାକୁ ବେଡ୍ବୋର୍ଡଟାକୁ ନେଇକି ଯାଉଥିଲେ ଏବଂ ଯାହା କୁହାଯିବ ଯଦି ଫୁଡ୍ ପଏଜନ୍ ପ୍ରକୃତ ହେଇଥିଲା ତାହେଲେ କାହିଁକି ସେ ଫୁଡ୍ ପଏଜନ୍ ଯଦି ହେଇଛି ତାଙ୍କୁ କାହିଁକି ନିରସ୍ତ ଡାକ୍ତରଖାନାକୁ ନେଲେ ନାହିଁ କାହିଁକି ଡାକ୍ତରଖାନାକୁ ବା ଗୋଟେ କୌଣସି ଡାକ୍ତରଙ୍କ ସହାୟତା କାହିଁକି ନେଲେନି ଏସବୁ କଥା ମଧ୍ୟ ବହୁତ କଥା ଉଠିଛି କିନ୍ତୁ ଲୋକଙ୍କ ଓପିନିୟନ୍ ଏବଂ ଅନ୍ୟମାନଙ୍କର ଓପିନିୟନ୍ ତ ସିଏ ଗୋଟେ ଦିଗ କିନ୍ତୁ ତଦନ୍ତ ମଧ୍ୟ ଆଉ ଗୋଟେ ଦିଗରେ ଅଛି କିନ୍ତୁ ବିଶେଷ କରି ଆମେ ଦେଖିବା ଯେ ତଦନ୍ତକାରୀ ଅଫିସର ମାନେ ଏଥିରେ କେତିକ ନିଷ୍ଠାପର ସହିତ ବା ଗୋଟେ କଥା ଯେମିତି ଆସୁଛି ଯେ ବର୍ତ୍ତମାନ ତଦନ୍ତ ଯୋଉ ତଦନ୍ତ ଭାର
ନେଇଛି ଯାଜପୁର ଥାନା, ସେ ଠିକ କରିଛି ନା ତାର ନା ଏଇଟା ଭୁବନେଶ୍ୱର ହବ, ଯେହେତୁ ପ୍ଲେସ୍ ଟା ପ୍ରକରଣ ଧର୍ମ ଦିଆ ରହିଛି। ବହୁତ କଥା ଗୋଟେ ଅଛି, ଯେମିତି ଜୁରିଡିକ୍ସନ କୁ ନେଇକି ବା ପୁଲିସ ଥାନାର ଇଲାକାକୁ ନେଇକି, ଯେମିତି ଆପଣ ଦେଖିପାରିବେ ଆପଣଙ୍କର ସିଆର୍ପିସି ର ସେକ୍ସନ 2S ରେ କହୁଛି ଯେ ଗୋଟିଏ ପୁଲିସ ଥାନା ତାର ଏରିଆ ଭିତରେ ଯୋଉ ଯୋଉ ଘଟଣା ଘଟିବ ବା ଯୋଉ କ୍ରାଇମ୍ ଘଟିବ ତାକୁ ନେଇକି କରିବ। ତେଣୁ ଏଠି କାହିଁକି ଯାଜପୁର ପାଖରେ ଏଟା ହେଲା, ଏ ଗୋଟେ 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 ନିଜ ତରଫରୁ ଯୋଉ ତଦନ୍ତ କରାଯିବା କଥା ସେ ନେଇ କୌଣସି ମାନେ ସକ୍ରିୟ ଭୂମିକା ଦେଖିବାକୁ ମିଳୁନାହିଁ ଏ କ୍ଷେତ୍ରରେ। ଦେଖନ୍ତୁ ଆମେ ତ ଦେଖନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ ତଦନ୍ତ ହୁଏତ 7-8 ଦିନ ତଦନ୍ତ ହେଇଛି, ଏବଂ ଯେହେତୁ ଦେଖନ୍ତୁ ଏଇଟା ଗୋଟେ ପୋଲିସ ଗୋଟେ ମର୍ଡର କେସ୍ରେ ଏଟାକୁ କେସ୍ଟା ରେଜିଷ୍ଟ୍ରେସନ କରିଛି 302ରେ ଏବଂ ପ୍ରମାଣ ନଷ୍ଟ କରିବା ପାଇଁ କରିଛନ୍ତି, ଆଉ ଯେହେତୁ SC/ST ଆକ୍ଟ ହେଇଛି, ତେଣୁ ଆମେ କହିବାନି ଯେ ପୋଲିସ ଗୋଟେ ମାନେ ଅହେତୁକ ବିଳମ୍ବ କରୁଛି, କାହିଁକିନା ଏଇ 7-8 ଦିନ ମାମଲା। ଆଉ ଦୁଇ କଥା ହେଲା ଯେ ପୋଲିସ ଯୋଉ କଥା ଆପଣଙ୍କର ଯାହା ବି କରିବ ସେ CCTVକୁ ଆଧାର କରି କରୁଛି, ଆଉ କୋଉଠି ଯାଉନି ସେଟା ତ ମୁଁ ଜାଣିନି ସେଟା କ'ଣ ସେ ପୋଲିସ କରୁଛି, କିନ୍ତୁ ଏଇଠି ଗୋଟେ ପୋଲିସ ଗୋଟେ ଟିମ୍ ସିଲେକ୍ଟ ହେଇକି ନେଇକି ସେ ଜଣେ ଯଦି CCTVକୁ ଆଧାର କରି କଲା, ଆଉ ଆଉ ଗୋଟିଏ ଦଳ ତଦନ୍ତକାରୀ ଦଳ ସେମାନେ ବା ସେ ଯୋଉ ତଦନ୍ତକାରୀ ଅଫିସରକୁ ଦିଆଯାଇଛି ସିଏ ମଧ୍ୟ ଗୋଟେ ଆଉ କାହାକୁ କିଛି ଡେପୁଟ କରିପାରନ୍ତି ଧର୍ମ ବିହାରକୁ, ଆଉ କାହାକୁ କିଛି ଡେପୁଟ କରିପାରିଥାନ୍ତି ହସ୍ପିଟାଲକୁ, ଏସବୁ ବିଭିନ୍ନ କଥା ଅଛି। ଏବଂ ମେନ୍ କଥା ହେଲା ଯେ ଏପର୍ଯ୍ୟନ୍ତ ଯେ ଝଡ଼ାଫୁଲଙ୍କର ଗାଁକୁ ମଧ୍ୟ ପୋଲିସ ଯାଇଛି ନା ଆମେ ଜାଣିନୁ, ଏବଂ ତାଙ୍କର ଯୋଉ ସମ୍ପର୍କୀୟ ଭୁବନେଶ୍ୱରୀ ତାଙ୍କୁ ମଧ୍ୟ ପୋଲିସ ତାଙ୍କ ଘରକୁ ଯାଇଛି ନା ଜାଣିନାହାନ୍ତି। ଏବଂ ଝଡ଼ାଫୁଲଙ୍କର ଯୋଉଠି ପାଠ ପଢୁଥିଲେ ବା ୟୁନିଭର୍ସିଟି ଯୋଉ ରମାଦେବୀ ବିଶ୍ୱବିଦ୍ୟାଳୟରେ ସେଠି ମଧ୍ୟ କିଛି କେବଳ ତାଙ୍କର ଯୋଉ ହଷ୍ଟେଲ ୱାର୍ଡେନ୍ ତାଙ୍କୁ ବଜାବଜି କରିଛନ୍ତି, ତେଣୁ ଆମେ କହିପାରିବୁନି ଯେ ପୋଲିସ ଗୋଟେ ଆଙ୍ଗଲରୁ କରୁଛି, ହୁଏତ ତ ସଫଳତା ପାଇପାରୁନି, କିନ୍ତୁ ପୋଲିସ ବିଭିନ୍ନ ଆଙ୍ଗଲରୁ କରୁଛି। ଯଦି ଆପଣ ଦେଖିବେ ଯାହା ଗଣମାଧ୍ୟମରୁ ଜଣାପଡ଼ୁଛି ବା ଯାହା ଆମେ ଖବରକାଗଜ ଜାଣିବାକୁ ପାଉଛୁ, ତଥ୍ୟ କ'ଣ ଥିବ ସେ ତ କେବଳ ଅଦାଲତ ହିଁ ଜାଣିବେ, ବା ଅଦାଲତକୁ ଯେତେବେଳେ କେସ୍ ଜାରି ଦିଆଯିବ ସେତେବେଳେ ଅଦାଲତରେ ଠିକ୍ କଥା ଜଣାପଡ଼େ। କିନ୍ତୁ ଯାହା ଆଲୋଚନା କରାଯାଉଛି ଯେ ପୋଲିସ ସଫଳତା ପାଉନି, ତ ନିଶ୍ଚିତ ଭାବେ ଏଇଟା ଗୋଟେ ସମସ୍ତଙ୍କ ମନରେ ଗୋଟେ ଦୁଃଖ ପହଞ୍ଚିବ, କାହିଁକିନା ଝରାପୁର ଉପରେ ଗୋଟେ କମ ବୟସର ଯୁବତୀ ସେ ଏତେ ଶୀଘ୍ର କାହିଁକି ସେ ତାଙ୍କୁ ମାରି ଦିଆଗଲା ବା ତାଙ୍କର ଶରୀରରେ ଫୁଡ଼ ପଏଜନିଂ ହେଲା, ଯିଏ ଗୋଟେ ଲୋକ ଭୁବନେଶ୍ୱର ସିଟିରେ ରହୁଛି ସେ କ'ଣ ଏତେ ଏଠି ଡାକ୍ତରଖାନା ଅଛି ଯେ ଗୋଟେ ଫୁଡ଼ ପଏଜନ୍ ମରିଯିବ, ତାହେଲେ ହୁଏତ ଏଇଟା ଅବହେଳା କରାଯାଇଛି ବା ଯାହା କୁହାଯାଉଛି ଯେ କୌଣସି ବିଷ ପ୍ରକ୍ରିୟାରେ ତାଙ୍କୁ ମାରି ଦିଆଯାଇଛି, ଇଏ ତ ସମୟ ଲାଗୁଛି। ମାନେ 3ଟି CCTV ଫୁଟେଜ ଆଧାରରେ ବର୍ତ୍ତମାନ ଯେହେତୁ ତଦନ୍ତ କରୁଛି ପୋଲିସ, ତ ଏ କ୍ଷେତ୍ରରେ ପୋଲିସକୁ ମଧ୍ୟ ସଫଳତା ମିଳିବା କଥା, ଆମେ ଆଶାବାଦୀ ଅଛେ ସଫଳତା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ, ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଥିଲେ ପ୍ରତିକ୍ରିୟା ଦେଉଥିଲେ। ସୁମନ୍ତ ଫେରିଲି ଆପଣଙ୍କ ପାଖକୁ, ଯୋଉ ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ ସୁଦ୍ଧା ପୋଲିସ କେବଳ ସେ CCTV ଫୁଟେଜ ଆଧାରରେ ହିଁ ତଦନ୍ତ କରୁଛି, ଅନ୍ୟ ଗୁଡ଼ିଏ ଅନେକ ଗୁଡ଼ିଏ ଦିଗ ରହୁଛି। ଝରାଫୁଲ ତା ପୂର୍ବ ଦିନ କେଉଁଠିକୁ ଯାଇଥିଲେ, ତାଙ୍କର ଦେହ ଆଗରୁ ଖରାପ ଥିଲା ନା ସେ ରାକେଶ ସହିତ ମିଶିବା ପରେ ତାଙ୍କ ଦେହ ଖରାପ ହେଲା, ଏଭଳି ଅନେକ ପ୍ରଶ୍ନ ଆସୁଛି। ଏ କ୍ଷେତ୍ରରେ ପୋଲିସ କୌଣସି ଦିଗରେ ତଦନ୍ତ କରୁନାହିଁ, ତ ବର୍ତ୍ତମାନ ସେହି ରହସ୍ୟ ଭିତରେ ରହୁନି କି? ସୁମନ୍ତ ଶୁଣିପାରୁଛନ୍ତି? ଯଦି ଆମେ କହିପାରିବା କି ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସିଛି ଏ ସଂକ୍ରାନ୍ତରେ, ପୋଲିସ ତାକୁ ଗୁପ୍ତ ରଖିଛି ନିଜ ପାଖରେ ରଖି ଯାଜପୁର ପୋଲିସ, ତେଣୁ ତାକୁ ନେଇକି ଇନକ୍ୱାରି କରୁଛି ବୋଲି ପୋଲିସ ନିଜେ ଯିଏ ଅଛନ୍ତି ଅଧିକାରୀ ଯିଏ ପ୍ରତିକ୍ରିୟା ରଖୁଥିଲେ, ଇଏ ତାଙ୍କର କହିବା କଥା ହେଉଛି ଡାକ୍ତରଙ୍କ ରିପୋର୍ଟ ଅନୁସାରେ ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଆମେ ଇନକ୍ୱାରି କରୁଛୁ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟକୁ ଏଯାଏଁ ସାର୍ବଜନୀନ କରିନି ପୋଲିସ। ଭିସେରା ରିପୋର୍ଟ କ'ଣ ଆସିଛି, ଭିସେରା ରିପୋର୍ଟ ଯେ ପ୍ରକୃତରେ କେଉଁ କାରଣ ପାଇଁ ତାଙ୍କର ଏଭଳି ମୃତ୍ୟୁ ହେଲା ସେ ସଂକ୍ରାନ୍ତରେ ମଧ୍ୟ ଯାହା ପୋଷ୍ଟମର୍ଟମ ରିପୋର୍ଟ ଆସିଛି ତାକୁ ପୋଲିସ ନିଜ ପାଖରେ ରଖିଛି। ଅପରପକ୍ଷରେ କାଳେ କିଛି ଇନକ୍ୱାରିରେ ଭୁଲ ଭଟକା ହେଇଯିବ ତାକୁ ଜଗି ରଖି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ପ୍ରକୃତରେ CCTV କି କେବଳ ଫୁଟେଜକୁ ଆଧାର କରିକି ପୋଲିସ ଯେହେତୁ ଇନକ୍ୱାରି କରୁଛି, ଏବେ ବର୍ତ୍ତମାନ 3-4ଟି ପ୍ରଶ୍ନ ସାମ୍ନାକୁ ଆସୁଛି। ଯଦି ଆମେ କହିପାରିବା ଯଦି ବିଷକ୍ରିୟା ଜନିତ ମୃତ୍ୟୁ ହୋଇଥାଏ ଝରାଫୁଲଙ୍କର, ତେବେ 24-25 ତାରିଖ ସେ ଯେଉଁ ଚକ୍ରଧର ବେହେରାଙ୍କ ଘରେ ରହିଥିଲେ ତାଙ୍କୁ ପୋଲିସ ଡାକି ଇଣ୍ଟ୍ରୋଗେଟ୍ ଏଯାଏଁ କରିନାହିଁ ବା ବିଶେଷ କରି ପଚରାଉଚରା କରିନାହିଁ ଯାହା ସୂଚନା ରହିଛି। ଯଦି କରିଥାଏ ତାହେଲେ ପୋଲିସ ଏଯାଏଁ ସ୍ପଷ୍ଟ ମତ ପୋଷଣ କରୁନାହିଁ ବା କହିନି।
ଦ୍ୱିତୀୟ କଥା ହେଉଛି ଯେହେତୁ ଯେଉଁ ରେଷ୍ଟୁରାଣ୍ଟକୁ ଯାଇଥିଲେ ସେଠି ଅତ୍ୟଧିକ ଅସୁସ୍ଥ ହୋଇଗଲେ ଏବଂ ସେଠି ଖାଇନାହାନ୍ତି ବୋଲି ମଧ୍ୟ ସିସିଟିଭି ଫୁଟେଜ୍ କହୁଛି। ପୂର୍ବରୁ ତା ପୂର୍ବରୁ ସେ କେଉଁଠି ଖାଇଥିଲେ, ଆଉ କେଉଁ ରେଷ୍ଟୁରାଣ୍ଟକୁ ଯାଇଥିଲେ, ଯେ ଚର୍ଚ୍ଚା ହେଉଛି ବାଣୀବିହାର ପାଖରୁ ତାଙ୍କୁ ଯାଇକି ଆଣିକି ଆସିଛନ୍ତି, ସେ ସମୟରେ କିଛି ଖାଇଥିଲେ କି। ଏବଂ ଆଉ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ସେ ଆଣିକି ଏଠି ରଖିଲେ ଏ ଯେଉଁ ଗେଷ୍ଟ ହାଉସ୍ରେ, ବର୍ତ୍ତମାନ ଯେଉଁଠି ତାଲା ପଡ଼ିଛି ଓଏ ଗେଷ୍ଟ ହାଉସ୍ରେ ରଖିଲା ପରେ ତାଙ୍କର ଶରୀର କେତେ ଅସୁସ୍ଥ ହୋଇଗଲା, ଯାହାଫଳରେ ରାକେଶ ତାଙ୍କୁ ମେଡିକାଲ ନ ନେଇକରି ଏଠି ଭିତରେ ରଖିଥିଲେ। କିଛି ମେଡିସିନ ଦେଇଥିଲେ କି, ଯଦି ମେଡିସିନ ଦେଇଥିଲେ ତେବେ ସେ କେଉଁ ମେଡିସିନ ଦେଇଥିଲେ, ଡାକ୍ତର ଲେଖିଥିଲେ କି ମେଡିସିନ ଦେବା ପାଇଁ, ତେଣୁ ତା ବର୍ତ୍ତମାନ ଇନକ୍ୱାରି ସାପେକ୍ଷ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ କଥା ହେଉଛି, ଯେତେବେଳେ ସେ ଏଠୁ ବାହାରିକି ଗଲେ ମୁର୍ମୁଷ ଅବସ୍ଥାରେ, ଏଠି ସିସିଟିଭି ଫୁଟେଜ ଦୁଇ ଦୁଇଟି ରହିଛି ହୋଟେଲରେ ଓହେ ଗେଷ୍ଟ ହାଉସ୍ରେ, ତେବେ ସେତେବେଳେ କର୍ମଚାରୀ କରୁଥିଲେ କ'ଣ, ସିସିଟିଭି କାର୍ଯ୍ୟକ୍ଷମ ହେଉଥିଲା କି ନାହିଁ, ପୋଲିସକୁ କାହିଁକି ସେ ଅବଗତ କରାଇନଥିଲେ ଏଠି କର୍ମଚାରୀ ଯେଉଁମାନେ ଅଛନ୍ତି। କାରଣ ଯଦି ଯେକୌଣସି ପୁଅ ବା ଝିଅ ରୁହନ୍ତି, ଯଦି ମୁର୍ମୁଷ ଅବସ୍ଥାରେ ଏଠୁ କାହାକୁ ବାହାରକୁ ନିଆଯାଏ, ତେବେ ନିହାତି ଭାବରେ ଏଠି କର୍ତ୍ତୃପକ୍ଷ ପୋଲିସକୁ ଅବଗତ କରିବା କଥା, ଏଠି ଏମାନେ ପୋଲିସକୁ ଅବଗତ କରିନଥିଲେ। କିନ୍ତୁ ଏଠି କୌଣସି ସିସିଟିଭି ଫୁଟେଜ ପୋଲିସ ପାଇନି, ଏହା ଭିତରର ସିସିଟିଭି ଫୁଟେଜ ପୋଲିସ ପାଇନି। ଏଠି ଯଦି ପଡ଼ୋଶୀ ଜଣେ ଅଛନ୍ତି, ତାଙ୍କର ସିସିଟିଭି ଫୁଟେଜରୁ ଜଣାପଡ଼ିଲା ଯେ ରାକେଶ ତାଙ୍କ ବନ୍ଧୁ ଆଉ ଝରାଫୁଲ ମଝିରେ ବସିଛନ୍ତି, ତାଙ୍କୁ ନିଆଯାଉଛି ଏବଂ ସେ ମୁର୍ମୁଷ ଅବସ୍ଥାରେ ଅଛନ୍ତି। ଅର୍ଥାତ୍ ତେଣୁ ପୋଲିସ କେବଳ ସିସିଟିଭି ଫୁଟେଜ ପାଇଥିବାରୁ ଏତେ ବାଟ ଇନକ୍ୱାରି ଆଗକୁ ଯାଇପାରିଛି। ଏଯାଏଁ ବର୍ତ୍ତମାନ ଯାଏ ଯେ ଅଧିକାରୀ କହୁଛନ୍ତି ଯେ ଇନକ୍ୱାରି ଚାଲିଛି, ଇନକ୍ୱାରି ପରେ କୁହାଯିବ। ତେଣୁ ଏବେ କଥା ହେଉଛି ଆଉ କିଛି କିଛି ଲୋକ ତଦନ୍ତ ପରିସର ଭିତରକୁ ଆସିବେ କି, ତେଣୁ ଏକୁ ନେଇକରି ଯିଏ ଅଛନ୍ତି ଏଠି କର୍ତ୍ତୃପକ୍ଷ, ଯିଏ ଓଏ ଗେଷ୍ଟ ହାଉସ୍ରେ, ତେଣୁ ସେମାନେ କିଛି କହିବାକୁ ନାରାଜ। ୟା ଭିତରେ କିଛି କର୍ମଚାରୀ ଅଛନ୍ତି ଯେଉଁମାନେ ଆସିକି ତାଲା ପକାଇ ଦେଉଛନ୍ତି, ଭିତରେ ରହୁଛନ୍ତି, କିନ୍ତୁ କ'ଣ ତାଙ୍କୁ ପୋଲିସ ଇଣ୍ଟରୋଗେଟ୍ କଲା ବା ପୋଲିସ ତାଙ୍କଠୁ କ'ଣ ସୁରାଗ ପାଇଲା ଏବଂ କେଉଁ ତଥ୍ୟ ଏଭଳି ସୁରାଗ ପାଇଛି ଯାହା ବର୍ତ୍ତମାନ ଏ ମୃତ୍ୟୁ ପଛର ବଡ଼ କାରଣ, ଏ ରହସ୍ୟକୁ ସେ ଭେଦି ପାରିଛି କି ନାହିଁ, ଏ ସଂକ୍ରାନ୍ତରେ ପୋଲିସ କିଛି କହିନି। ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ କଥା ହେଉଛି, ଯଦି ପୋଲିସ ଆଉ ଦିନେ ଦିନେ ଭିତରେ ଏ ମୃତ୍ୟୁ ଉପରୁ ପରଦା ନ ହଟେଇବ, ତାହେଲେ ନିହାତି ଭାବରେ ଆମେ କହିବା ଏ ତଦନ୍ତ ଏକ ପ୍ରକାର ଫେଲ୍ ମାରିଯାଇଛି। ଏଇଥିପାଇଁ ଆମେ କହିବା, ଯେହେତୁ ପୋଲିସ କେବଳ ସିସିଟିଭି ଫୁଟେଜକୁ ନେଇକି ଇନକ୍ୱାରି କରୁଛି, ପୋଲିସ ନିଜ ଆଡୁ ମାମଲାକୁ କ୍ରିୟାଶୀଳ କରିପାରୁନି, ମାନେ ଆମେ କହିପାରିବା ତଦନ୍ତ କରୁନାହିଁ, କେବଳ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ତେଣୁକରି ଆମେ କହିପାରିବା ଝରାଫୁଲ ମୃତ୍ୟୁ ରହସ୍ୟ ଏବେ ବି ରହସ୍ୟ ଘେରରେ ଅଛି। କିଭଳି ତାର ମୃତ୍ୟୁ ହେଲା, ତାକୁ ହତ୍ୟା କରାଯାଇଛି ନା ବିଷପାନ କ୍ରିୟା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ବି ଅସ୍ପଷ୍ଟ ହୋଇ ରହିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ସମୟ ଏକ ବ୍ରେକ୍ ପରେ ଦେଖିବା ଖବର ଫଟାଫଟରେ।